ନମସ୍କାର, ଲ ଡଟ୍ କ୍ଲାରିଟିକୁ ସ୍ୱାଗତ କରୁଛି ମୁଁ ମନୋଜ। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ମଣିଷ କେବଳ ଶ୍ରେଷ୍ଠ ତା ଚେହେରା ଆଉ ତା ଆକାର ପାଇଁ ନୁହେଁ, ବରଂ ତାର ଏଇ ଶ୍ରେଷ୍ଠତା ତାର ପ୍ରବୃତ୍ତି ଆଉ ମାନସିକତା ପାଇଁ। କିନ୍ତୁ ଏ ମାନବିକତାରେ କେଉଁଠି ନା କେଉଁଠି ଗୋଟେ ଦାଗ ଲାଗି ଲାଗି ଯାଉଛି। ଧୀରେ ଧୀରେ ଏ ମଣିଷ ପଶୁମାନଙ୍କ ଠାରୁ ବି ହୀନ ବୋଲି ପ୍ରମାଣିତ କରିଚାଲିଛନ୍ତି। ଏ କାହାଣୀଟି ଦିଲ୍ଲୀର ଗୀତା କଲୋନୀର ଆଖପାଖର ଘଟଣା। ଏ ଆଖପାଖରେ କୌଣସି ଗୋଟାଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲୁଥାଏ। ଯେମିତି ଆମେ ଜାଣିଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ଚାଲୁଥିବା ସମୟରେ ଯେଉଁମାନେ ଡ୍ୟାନ୍ସକୁ ବହୁତ ଭଲ ପାଆନ୍ତି, ସେମାନେ ଗ୍ୟାଦର୍ଡ ହୁଅନ୍ତି ଏବଂ ଡ୍ୟାନ୍ସକୁ ଏନ୍ଜୟ କରନ୍ତି। ସେମିତି ଗୋଟେ 12-13 ବର୍ଷର ପିଲା ସମସ୍ତିଙ୍କ ପରି ସେ ବି ଡ୍ୟାନ୍ସକୁ ଏନ୍ଜୟ କରୁଥିଲା। ଆକ୍ୟୁଜ୍ ଜଣକ, ଅପରାଧୀ ଜଣକ ସେଇ 12-13 ବର୍ଷର ପିଲାକୁ ଡ୍ୟାନ୍ସ ଶିଖାଇବା ସହିତ ଫ୍ରିରେ ଖାଇବା, ରହିବା ସବୁ ବନ୍ଦୋବସ୍ତ ଫ୍ରିରେ ହେବ ବୋଲି କହି ପିଲାକୁ ସେ ଜାଗାରୁ ଦୂରକୁ ନେଇଯାଇଥିଲା। ସେ ଯେଉଁ ଜାଗାକୁ ନେଇକି ଯାଇଥିଲା, ସେ ଜାଗାର ନାଁ ହେଉଛି ମାଣ୍ଡାୱାଲି। ହେଲେ ଯେଉଁ କଥା ପାଇଁ ସେ ପିଲା ସେଠାକୁ ଯାଇଥିଲା, ସେ କଥା ହେବା ତ ଦୂରର କଥା, ତା ଉପରେ ଆକ୍ୟୁଜ୍ ଆଉ ତାଙ୍କ ସାଙ୍ଗମାନେ ଏତେ ଟର୍ଚର କରୁଥିଲେ, ତାହା ଏ କାହାଣୀର ଶେଷରେ ଆପଣ ଅନୁଭବ କରିପାରିବେ। ଅସହ୍ୟ ନିର୍ଯାତନା ତାକୁ ଦିଆଗଲା ଏବଂ ପରେ ମେଡ଼ିକାଲ ସାଇନ୍ସ ଏବଂ କିଛି କରପ୍ଟ ଡକ୍ଟରଙ୍କ ସହାୟତାରେ ତାକୁ ଗୋଟେ ପୁଅରୁ ଝିଅ କରିଦିଆଗଲା। ପରେ ପରେ ଆକ୍ୟୁଜ୍ ଏବଂ ତାର ସାଙ୍ଗମାନେ ମିଶି କରିଚାଲିଲେ ଜଘନ୍ୟ ଅପରାଧ। 13 ବର୍ଷର ପିଲା, ଏତେ ନିର୍ଯାତନା ଦେଇ ମଧ୍ୟ ଦୁର୍ବୃତ୍ତମାନଙ୍କର ମନ ଶାନ୍ତି ହୋଇନଥିଲା। ପଇସା ଲାଳସାରେ ତାକୁ ସିଗ୍ନାଲରେ ଭିକ ମାଗିବା ପାଇଁ ପଠାଇ ଦେଇଥିଲେ। ଯେମିତି ଆପଣମାନେ ଜାଣିଛନ୍ତି, ଆମ ଭାରତ ବର୍ଷରେ କାହାକୁ ଦାନ କରିବା ଧର୍ମ ବୋଲି ମାନନ୍ତି। ଏ ପରିସ୍ଥିତିରେ କେହି ହେଲେ ବି ସେ ପିଲାର ପ୍ରକୃତ ଅସୁବିଧାକୁ ଜାଣିପାରିଲେନି। ଭିକ ମାଗିବା ବି ବେଶ ଠିକ୍ଠାକ୍ ଚାଲୁଥାଏ। ଅପରାଧୀମାନେ ସେମାନଙ୍କର ଇନକମ୍ ଠିକ୍ ବେଶ ଭଲ ଭାବରେ କରିପାରୁଥିଲେ। 13 ବର୍ଷର ପିଲା ସେ ପାଲଟି ଯାଇଥିଲା ମାତ୍ର 3 ବର୍ଷର। କେବଳ ତା ଦେହରେ ଜୀବନ ଥିଲା। ଏମିତିରେ ବି ସେ ଭୁଲି ଯାଇଥିଲା ସେ ମଣିଷ ନା ଗୋଟେ ବିଜ୍ଞାନ ଦ୍ୱାରା ଉଦ୍ଭାବନ କରାଯାଇଥିବା ଗୋଟେ ମେସିନ୍। ଯେତେବେଳେ ସେ ଧୈର୍ଯ୍ୟର ସୀମା ଟପି ଯାଇଥିଲା, ଯେତେବେଳେ ସେ ଜାଣିବାକୁ ପାଇଥିଲା ତା ଦେହରେ ଏବେ ବି ରକ୍ତ, ମାଂସ, ହାଡ଼ ଏବଂ ଜୀବନ ଅଛି, ସେତେବେଳେ ସେ ଚେଷ୍ଟା କରିଥିଲା ସେ ଦୁର୍ବୃତ୍ତମାନଙ୍କର ପିଞ୍ଜରାରୁ ମୁକୁଳିବା ପାଇଁ। ସାହସ କରି ସେ ସାହାଯ୍ୟ ଲୋଡ଼ିଥିଲା ପୋଲିସର। ଆକ୍ୟୁଜମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା। Section 377 unnatural offence, section 363 kidnapping, section 320 grievous hurt, section 506 extortion ଏବଂ section 341 wrongfully restraint। ଏହିସବୁ ସେକ୍ସନରେ ପୋଲିସର ଚାର୍ଜସିଟ୍ ଦାଖଲ କରାଯାଇଛି। ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତୀ ମଲିବାର ଏ କେସ୍ ଉପରେ ପର୍ସନାଲି ନଜର ରଖିଛନ୍ତି। ମନେ ରଖନ୍ତୁ, ଅପରାଧୀ ଆମ ଭିତରେ କେବଳ ଗୋଟିଏ ତଫାତ୍ କି ଆମେ କେତେ ସତର୍କ। I Hope କି ଏ କାହାଣୀଟି ଆପଣଙ୍କୁ କିଛି ଅଜଣା କଥା ଜଣାଇ ଦେଇଥିବ। ତେଣୁ ଯଦି ଏମିତି ହେଇଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ମାଧ୍ୟମରେ ମନୋବଳ ଦୃଢ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏମିତି ଛୋଟ ଛୋଟ ଅପରାଧର କାହାଣୀ ଆପଣଙ୍କୁ ମୁଁ ଅବଗତ କରାଇବି। ଜୟ ହିନ୍ଦ।